ସବୁବେଳେ ମା କହୁଥିଲା, ପୁଅରେ କାହିଁକି ଯିବୁ ଏତେ ବାଟ, କ'ଣ ଅଛି ସେ ବିଦେଶ ଭୂଇଁରେ? 7 ସମୁଦ୍ର 13 ନଈ ଡେଇଁ ଟଙ୍କା କ'ଣ ମୋତେ ସ୍ୱର୍ଗକୁ ନେବ ଯେ ଅଧିକ ଟଙ୍କା ପାଇଁ ତୁ ଯିବୁ ବିଦେଶ? ମନ ଚାହୁଁନଥିଲେ ବି ସେଦିନ ଅମର ଚାଲି ଯାଇଥିଲା ଆମେରିକା ସ୍ତ୍ରୀ ସନ୍ଧ୍ୟା ସହ ଇଭିନିଂ ଫ୍ଲାଇଟ୍ରେ, ଆଉ ନିଜ ଜନ୍ମମାଟିରେ ବୃଦ୍ଧ ବାପା ମା 2 ଜଣଙ୍କୁ ଏକୁଟିଆ ଛାଡ଼ିଦେଇ। ସେଥିପାଇଁ ସନ୍ଧ୍ୟାକୁ ଅନେକ ଥର ମନ୍ତ୍ରଣା ଦେଇଥିଲେ ସନ୍ଧ୍ୟାର ମମି ନିରୁପମା ଦେବୀ। ଅମର ତାଙ୍କର ଏକମାତ୍ର ଜ୍ୱାଇଁ, ସେ ଏଇ ଇଣ୍ଡିଆରେ ପଡ଼ି ରହିବ? ଛି ଛି। ତେଣୁ ସେ ବାରମ୍ବାର ସନ୍ଧ୍ୟାକୁ ଫୋନ୍ କରି କହିଛନ୍ତି ଏ ସମ୍ପର୍କରେ। ଯାହା ହେଉ ଆଜି ତାଙ୍କ ସ୍ୱପ୍ନ ପୂରଣ ହୋଇଛି। ସମାଜ ଆଗରେ ମୁଣ୍ଡ ଟେକି ସେ କହିପାରୁଛନ୍ତି, ମୋ ଝିଅ ଜ୍ୱାଇଁ ଏବେ ୟୁଏସ୍ଏରେ ଅଛନ୍ତି, ମାନେ ଫରେନ୍ରେ ରହୁଛନ୍ତି। ସନ୍ଧ୍ୟା ଆଉ ଅମର ଏବେ ଆଇସୋଲେସନରେ। ସେମାନଙ୍କ ସହ ସମ୍ପର୍କ ରଖିବା ତ ଦୂରର କଥା, ସେମାନଙ୍କୁ ଛୁଇଁବା ମଧ୍ୟ ବିପଦ। କାରଣ ଉଭୟ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମହାମାରୀ କରୋନା ରୋଗରେ ଆକ୍ରାନ୍ତ। ନିରୁପମା ଦେବୀଙ୍କୁ ତ କିଛି ଜଣା ନାହିଁ, କିନ୍ତୁ ଆଜକୁ ସପ୍ତାହ ହେଲା ଉପାସରେ ଆଖି ଲୁହ ଗଢ଼ାଉଛନ୍ତି ଅମରର ବୃଦ୍ଧ ପିତାମାତା। ସେହି ସମୟରେ ଉତ୍ତପ୍ତ ଖରାବେଳେ ଗାଁ ଦାଣ୍ଡରେ ଯୋଗୀପୁଅର କେନ୍ଦରାର କରୁଣ ସ୍ୱରରେ ଶୁଭୁଥିଲା, କି କାନ୍ଦିବ 10 ଦିନରେ କୁମର, କି କାନ୍ଦିବ ଦିନ 12, ମୁହିଁ ମାତା ତୋର ନିରତେ କାନ୍ଦିବି, ମରିବାର ଯୁଗାନ୍ତ